ଜଗା ଆଉ 2 ଦିନ ପରେ ତ ରଥଯାତ୍ରା। ମୋ ବାପା ପ୍ରତିବର୍ଷ ତ ରଥ ଟାଣିବା ପାଇଁ ପୁରୀ ଯାଆନ୍ତି, ହେଲେ ମୁଁ ଛୋଟ ଥିଲି ବୋଲି ମୋତେ କେବେ ବି ତାଙ୍କ ସହିତ ନିଅନ୍ତିନି। କିନ୍ତୁ ଏ ବର୍ଷ ଜଗା ମୋ ବାପା କହିକି ଯାଇଛନ୍ତି, ଯେତେବେଳେ ବି ସେ କଲିକତାରୁ ଫେରିବେ ମୋତେ ତାଙ୍କ ସହିତ ରଥଯାତ୍ରା ବୁଲିବା ପାଇଁ ନେଇଯିବେ। କିନ୍ତୁ ଜଗା, ମୋ ବାପା ତ କଲିକତା ଗଲାବେଳେ କହିକି ଯାଇଥିଲେ ସେ ଶୀଘ୍ର ଫେରି ଆସିବେ। ସେ ଏପର୍ଯ୍ୟନ୍ତ କାହିଁକି ଫେରି ନାହାନ୍ତି କହିଲୁ? ହେଁ, ଯାହା ବି ହଉ, ମୁଁ କେବେ ବି ତାଙ୍କ ସହିତ କଥା ହେବି, ସେ ଯେତେବେଳେ ବି ଆସ ଯା। କାରଣ ମାନେ ସବୁ କହୁଛନ୍ତି ମୋ ବାପା କାଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମରି ଯାଇଛନ୍ତି, ତାଙ୍କ ହାତ ଦୁଇଟି କଟି ଯାଇଛି। ତୁ କହିଲୁ ଯୋରା ମୋ ବାପା ଯିଏ ତୋର ରଥ ଦୌଡ଼ି ଟାଣୁଥିଲେ ତାଙ୍କର ହାତ ଦୁଇଟିକୁ କ'ଣ ତୁ କାଟିଦେଲୁ? ଜଗା, ସତରେ ମୋ ବାପା ତୋତେ ବହୁତ ଭଲ ପାଉଥିଲେ, ଦିନ ରାତି ଖାଲି ତୋର ପୂଜା କରୁଥିଲେ। କିନ୍ତୁ ଯିଏ ତୋତେ ଏତେ ଭଲ ପାଉଥିଲା, ଦିନ ରାତି ତୋର ପୂଜା କରୁଥିଲା, ତୁ ତାକୁ ମୋ ଠାରୁ ଛଡ଼େଇ ନେଇଗଲୁ। ଜଗା, ମୋ ବାପା ପ୍ରତିଦିନ ସବୁବେଳେ କହୁଥିଲେ ତୁ ଖାଲି ଜଗାକୁ ଡାକ, ତୋ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। କିନ୍ତୁ ଜଗା, ମୁଁ କ'ଣ ଦୋଷ କରିଥିଲି? ମୋ ଠାରୁ ମୋ ବାପାକୁ ଛଡ଼େଇ ମୁଁ ତୋ ବାପ ଛଉଣ୍ଡ କରିଦେଲୁ କାହିଁକି? ଜଗା, କାହିଁକି? କ'ଣ ଭୁଲ କରିଥିଲି ମୁଁ? କାହିଁକି ଜଗା ତୁ ଏମିତି କଲୁ? ଉତ୍ତର ଦେ ଜଗା, ମୋ ପ୍ରଶ୍ନର ଉତ୍ତର ଦେ ଜଗା, ମୋ ପ୍ରଶ୍ନର ଉତ୍ତର ଦେ ଜଗା। আরে গোপাল অছু না রে? আরে গোপাল, আরে শুন, তো বাপা ফেরি আসছি, তো বাপা বর্তমান মেডিকালে অছি, তার গোটে হাত পড়ি দিয়েছি, সে বহুত ভালো আছে। ମୁଁ ଜାଣିଥିଲି ଜଗା, ତୁ ତୋ ଭକ୍ତର ଦୁଃଖ କଷ୍ଟ କେବେ ବି ସହିପାରିବୁନି। ମୁଁ ଜାଣିଥିଲି ତୁ ମୋ ବାପାକୁ ନିଶ୍ଚିତ ଫେରାଇ ଆଣିବୁ, ମୁଁ ଜାଣିଥିଲି ଜଗା।